ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ନୂଆ ଗପ ସହିତ ମୁଁ ଆସିଛି। ଜଣେ ଲୋକ ସହରରେ 25 ବର୍ଷ ତା'ର ଜୀବନ କଟାଇଲା। ପୁରା ଜୀବନଟା ସହରରେ ବିତିଗଲା। ସହରରେ ବଡ଼ ବଡ଼ ଅଟ୍ଟାଳିକା, ଚକାଚକ୍ୟ ରାସ୍ତା, ସୁନ୍ଦର ଉଦ୍ୟାନ, ଚକମକ ପୋଷାକ, ଅନେକ ଟଙ୍କା ଏବଂ ଏକ ଉଚ୍ଚ ପଦସ୍ଥ ଚାକିରି କରି ବହୁତ ଖୁସିରେ ଜୀବନ ବିତାଉଥିଲେ। ଦୈନନ୍ଦିନ ଜୀବନରେ ସକାଳୁ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ ଚାରିଚକିଆ ଯାନରେ କର୍ମକ୍ଷେତ୍ରକୁ ଯାଏ। ନିଜର ଅଫିସରେ 8 ଘଣ୍ଟା ବିତିଯାଏ। ବଡ଼ବାବୁର ସମ୍ବୋଧନ ଶୁଣିବାକୁ ଭାରି ଭଲ ଲାଗୁଥାଏ। ଭଲ ମର୍ଯ୍ୟାଦା ପାଉଥାଏ। ପରିବାରର ସନ୍ତାନମାନଙ୍କୁ ବଡ଼ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥାଏ। ପିଲାମାନେ ମଧ୍ୟ ବହୁତ ଖୁସି। ସବୁ ପ୍ରକାର ସୁବିଧା ପାଉଛନ୍ତି। ପରିବାର ଓ ଅଫିସକୁ ନେଇ ତାଙ୍କ ଜୀବନ ସକାଳୁ ରାତି ହୋଇଯାଉଥିଲା। ଦିନେ ଅଫିସରୁ ଶୀଘ୍ର କାମ ସାରି ଘରକୁ ଆସିଛନ୍ତି। ଘରେ ବହୁତ ବିରକ୍ତି ମନେକଲେ। ପିଲାମାନେ ଏତେ ଆଧୁନିକତାର ବଶବର୍ତ୍ତୀ ହୋଇଯାଉଛନ୍ତି। ପୁଅ ମୋବାଇଲ ଧରି ତା' ରୁମରେ, ଝିଅ ଲାପଟପ ଧରି ତା' ରୁମରେ। ଗୋଟେ ଘରେ ରହି ମଧ୍ୟ କେହି କାହା ସହିତ କଥାବାର୍ତ୍ତା ହେଉନାହାନ୍ତି। ସବୁକିଛି ଥାଇ ମଧ୍ୟ ମୋତେ ଏକା ଏକା ଲାଗୁଥାଏ। ମୁଁ ନିଜ ଅଫିସର କର୍ମଚାରୀଙ୍କୁ ଫୋନ କରି କହିଲି, ମନ ଭଲ ଲାଗୁନି, ଚାଲ କେଉଁଠିକି ଯିବା। ମୁଁ ତା'ଠୁ ଆଶା କରିନଥିବା କଥା ଶୁଣିବାକୁ ପାଇଲି। ଦିନ ତମାମ ବଡ଼ବାବୁ କହୁଥିବା ଲୋକଟା ନିଜ କାମର ବାହାନା ଦେଖାଇ ମନା କରିଦେଲା। ସେଦିନ ଲାଗିଲା ସବୁକିଛି ଅଛି, ମୋର ହେଲେ ଶାନ୍ତି କାହିଁ? କିଏ କାହା ସହିତ କଥାବାର୍ତ୍ତା ହେବା ପାଇଁ କାହା ପାଖରେ ସମୟ ନାହିଁ। ସମ୍ପର୍କ ଏଠାରେ ଟଙ୍କାର ଓ ସ୍ୱାର୍ଥର ଚାଲିଛି। କାମ ଥିଲେ ସମସ୍ତେ ପଚାରନ୍ତି, କାମ ସରିଗଲା ପରେ ତାଙ୍କ ପାଖରେ ସମୟ ନଥାଏ। ସହରରେ ବହୁତ ମଣିଷ ଅଛନ୍ତି, ହେଲେ ମଣିଷପଣିଆ କମ୍ ଅଛି। ଲୋକମାନଙ୍କ ପାଖରେ ସମୟ ବହୁତ କମ୍ ହୋଇଯାଉଛି। ଏହି ସମୟରେ ମୋର ପିଲାଦିନର ସାଙ୍ଗସାଥୀ କଥା ମନେ ପକାଇଲି। ଆମ୍ଭେମାନେ ଏପରି ସାଙ୍ଗ ଥିଲୁ ଯେ ଆକାଶରେ ନାଲି ଟମାଟୋ ରଙ୍ଗର ସୂର୍ଯ୍ୟ ନ ବାହାରିବା ଆଗରୁ ମିଳିମିଶି ଫୁଲ ଆଣିବା ପାଇଁ ଯାଉଥିଲୁ। ମନ୍ଦିର ଭିତରେ ଥିବା ଗଙ୍ଗଶିଉଳି ଗଛରୁ ଫୁଲ ତୋଳିବା ପାଇଁ ଜଣେ ଆମ ଭିତରୁ ଗଛ ଚଢ଼ିଯାଉଥିଲା, ଅନ୍ୟମାନେ ଗାମୁଛାକୁ ଖୋଲି ଧରି ଠିଆ ହୋଇଥାନ୍ତି। ଗଛର ଡାଳକୁ ଝାଙ୍କି ଦେଲେ ସବୁ ଫୁଲ ଆସି ଗାମୁଛାରେ ପଡ଼ୁଥିଲା। ସୂର୍ଯ୍ୟକିରଣ ପାଣିରେ ପଡ଼ି ଚକମକ କରୁଥିବା ବେଳେ ଆମେ ସାଙ୍ଗ ହୋଇ ଟ୍ୟୁସନ ବାହାରୁଥିଲୁ। ଟ୍ୟୁସନ ସାରି ସ୍କୁଲକୁ ଯିବା ଲାଗି ଡକାଡକି ହୋଇ କାନ୍ଧକୁ କାନ୍ଧରେ ହାତ ପକାଇ ରାସ୍ତାକୁ ପୁରା ଆମର ଭାବି ଚାଲିଥାଉ। କିଛି ସମୟ ପରେ ଗୋଟିଏ ସାଇକେଲ ଆସିଲେ ଭାବୁଥାଉ ଛାଡ଼ିବୁ ନାହିଁ, କିନ୍ତୁ ଆମକୁ ସେହି ବାଟୋଇ ଅଲଗା କରିଦିଏ। ପୁଣି ଏକାଠି ହୋଇ ଚାଲିଯାଉ। ପାଠ ନ ପଢ଼ି ବିଦ୍ୟାଳୟରୁ ଘରକୁ ଲୁଚି ପଳାଇଆସୁ। ହେଲେ ଘରେ ମଧ୍ୟ ମାଡ଼ ବର୍ଷେ। 4ଟା ନ ବାଜିଲେ କବାଟ ଖୋଲା ହୁଏନି। ବିଦ୍ୟାଳୟର କାନ୍ଥ ପଛରେ ଲୁଚି ଯାଉଥାଉ, ହେଲେ ଆମର ସାଙ୍ଗମାନେ ସାରଙ୍କୁ କହିଦିଅନ୍ତି। ଏହି କଥା ସାର ଶୁଣି ସାରିବା ପରେ ଆମକୁ ଦଣ୍ଡ ଦିଅନ୍ତି। କିଛି ଦିନ କଥା ନ ହୋଇ ରହିଥାଉ, ପୁଣି ଏକାଠି ହୋଇଯାଉ। ଗଛରେ ମହୁଫେଣାକୁ ଟେକା ମାରି ଦୌଡ଼ି ଆସିବା ଭାରି ମନେପଡ଼େ। କୋଇଲିର ଶବ୍ଦ ଶୁଣି ମନକୁ ଅଧିକ ଶାନ୍ତି ଲାଗୁଥିଲା। ସାହିରେ ଘର କାମ ଚାଲିଲା ବେଳେ ନିଜ ହାତକୁ ବାଲିରେ ପୋତି ନିଜ ଘର ବନାଇବା, ବାଲିରେ ପତ୍ର ପକାଇ ଭୋଜି କରିବା ସବୁକିଛି ସମୟ ସ୍ରୋତରେ ବିତିଯାଇଛି। ରାତିରେ ଟ୍ୟୁସନରୁ ଆସିଲା ବେଳେ ଆକାଶକୁ ଚାହିଁ ଜହ୍ନ ଦୁଇଟି ବୋଲି କଥା ହେବା, ଆମ ଗାଁରେ ଗୋଟେ, ମାମୁଁଘର ଗାଁରେ ଗୋଟେ ବୋଲି। ସେହି ସାଙ୍ଗମାନେ କିଏ କୁଆଡ଼େ ଅଛନ୍ତି। ଏବେ କାହାର ସାଙ୍ଗସାଥୀ ପୁରା ଅଲଗା। ବିତିଯାଇଥିବା ପିଲାଦିନ କେବେ ଫେରିଆସେ ନାହିଁ। ସମୟ ସ୍ରୋତରେ ସବୁକିଛି ବଦଳି ଯାଇଛି। ସାଙ୍ଗସାଥୀର ସମ୍ପର୍କ ସବୁଠାରୁ ଭଲ ସମ୍ପର୍କ। ମହାଭାରତରେ ଜଣେ ସାଙ୍ଗ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ସାଙ୍ଗ ସହିତ ରହି ସାଙ୍ଗକୁ ବିଜୟୀ କରାଇଥିଲେ। ସେ ହେଉଛନ୍ତି ଶ୍ରୀକୃଷ୍ଣ, ଯିଏ ନିଜ ସଖା ଅର୍ଜୁନଙ୍କ ସହିତ ଥିଲେ। ଅନ୍ୟ ଜଣେ ସାଙ୍ଗ କର୍ଣ୍ଣ, ଯିଏ ପରାଜୟ ଜାଣି ମଧ୍ୟ ନିଜ ସାଙ୍ଗ ଦୁର୍ଯ୍ୟୋଧନକୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିଥିଲେ। ଆଜିର ଏ ଗପଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବାଏ।